ସବୁବେଳେ ପାଇଁ ହେଉଥିବା ଛୁଆଟା କ'ଣ ପାଇଁ କାନ୍ଦିଲା ଜାଣିବା ପାଇଁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ହ୍ୟାଲୋ ମୁଁ ଦୀପ୍ତି ଆଉ ସ୍ୱାଗତ କରୁଛି ମୋ ଜୀବନର ଆଉ ଗୋଟେ ନୂଆ ଅଧ୍ୟାୟକୁ। ଆଜି ସଞ୍ଜବେଳେ ବହୁତ ବଢ଼ିଆ ସେ ବାହାରି ବୁରାକି ଆମେ ପଳେଇଥିଲୁ। କ'ଣ ପାଇଁ ଯାଉଛୁ? ସେଇ ସଞ୍ଜବେଳେ ଟିକେ ବୁଲାବୁଲି କରିକି ଖାଇକି ଆସିମୁ ବୋଲି ଆଉ। କିଛି ତ ଧନ୍ଦା ନାହିଁ ଆମର, ବୁଲାବୁଲି ତ ଟିକେ କରିବୁ। ଏଠି ମୁଁ ତ ଟିକେ ଫ୍ଲେକ୍ସ ମାରୁଥୁନି। କ'ଣ ହେଉଛି ଦେଖ, ଓହ ସେ ତ ମୋର ଯେମିତି ଧର୍ମ ନା କିଛି ସେମିତି କିଛି ନାହିଁ ଭାଇଟା ମୋର, ଛାଡ଼। ତାପରେ ଆମେ ଏଠି ଟିକେ ମଜାମସ୍ତି କରିକି ମୋମୋ ଖାଇଲୁ। ସେ ବାବୁ ତ ମୋମୋ ଖାଇବେନି, ଆମେ ମୋମୋ ଖାଇବା ପାଇଁ ଅର୍ଡ଼ର ଦେଲୁ ଦିଦି ହରିକା ଆଉ ମୁଁ। ତାପରେ ଏଠି ଖାଇଲୁ, ଖାଇଲା ପରେ ଆମର ଡିସ୍କସନ୍ ଚାଲିଥିଲା ଟିକେ, କାଲି ମୋର ଫେରୱାଲ୍ ଅଛି ସେଥିପାଇଁ। ଏଠି ଭିଡ଼ିଓ କରୁଥିଲା ଡନ୍ ଟିକେ ଭଲ ଥିଲା, ତାର ଟିକେ ମୁଡ଼୍ଟା ତ ଭଲ ଥିଲା। କିସ ହେଲା ତାର ଅର୍ପିତା ତାର ଝଗଡ଼ା କ'ଣ, ସେ କାନ୍ଦି କୁନ୍ଦେଇ ରଡ଼ି ପକେଇକି ମେସ୍ ଫେସ୍ ଭାଙ୍ଗି